ଆନ୍ତର୍ଜାତୀୟ କଥା ସାରସ୍ୱତ ସାଧକ ଭୋଗରାଇ ମାଟିର ଜନ୍ମିତ ଶ୍ରୀମା ଅରବିନ୍ଦଙ୍କର ପଟଶିଷ୍ୟ ଡକ୍ଟର ମନୋଜ ଦାସ ଅସୁସ୍ଥ ହୋଇ ପଣ୍ଡିଚେରୀର ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଡାକ୍ତରମାନଙ୍କ କହିବା ଅନୁସାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଆପଣ ଜାଣିଛନ୍ତି ଭୋଗରାଇରେ ଜନ୍ମଗ୍ରହଣ କରିଥିବା ମନୋଜ ଦାସ ଭାଇ, ଯିଏକି ସାରା ବିଶ୍ୱରେ ଆଧ୍ୟାତ୍ମିକ ଚେତନାରେ ବହୁ କାମ କରିଛନ୍ତି ଏବଂ ସାହିତ୍ୟ ସାଧନା ଏବଂ ସବୁଥିରେ ବିଶେଷ କରି ଆଧ୍ୟାତ୍ମିକ ମାର୍ଗରେ ସେ ବହୁତ ସାଧନା କରିଛନ୍ତି ଏବଂ ଓଡ଼ିଆ ସାହିତ୍ୟର କଳେବର ବୃଦ୍ଧି କରିବା ପାଇଁ ଏବଂ ସବୁ ପ୍ରକାର ସାହିତ୍ୟ ତାଙ୍କ ପାଖରେ ଗଳ୍ପଠୁ ଆରମ୍ଭ କରି ଆଧ୍ୟାତ୍ମିକ ଲେଖାଠୁ ଆରମ୍ଭ କରି ସବୁ ଓଡ଼ିଶାର ଅଦ୍ୱିତୀୟ ଲେଖକ। ଆଜି ସିଏ ଆମେ ଧନ୍ୟ ସେ ଭୋଗରାଇ ମାଟିରେ ଜନ୍ମଗ୍ରହଣ କରିଛନ୍ତି। ତେଣୁ ଭୋଗରାଇବାସୀଙ୍କ ତରଫରୁ ଆଜି ତାଙ୍କ ଯେଉଁ ଦେହ ଅସୁସ୍ଥ ଟିକେ ହେଇଛି, ଆମେ ବାବା ଚନ୍ଦନେଶ୍ୱର ଏବଂ ସମସ୍ତ ମା ଦୁର୍ଗା ଆମ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛୁ ଯେ ତାଙ୍କର ଯେଉଁ ଦେହ ଖରାପ ହେଇଛି ସେ ଆରୋଗ୍ୟ ଲାଭ କରନ୍ତୁ, ସୁସ୍ଥ ହୁଅନ୍ତୁ, ତୁରନ୍ତ ସୁସ୍ଥ ହୁଅନ୍ତୁ ଏବଂ ସେ ପୂର୍ବଭଳି କାର୍ଯ୍ୟଦକ୍ଷ ହୁଅନ୍ତୁ। ଏହା ହିଁ ଆମର ଆଚରଣା ଏବଂ ତାଙ୍କର ଭବିଷ୍ୟତ ଦୀର୍ଘ ନିରାମୟ ଜୀବନ ହଉ, ଏତିକି ପ୍ରାର୍ଥନା କରି ମୁଁ ଭୋଗରାଇବାସୀଙ୍କ ତରଫରୁ ପୁଣି ଥରେ ତାଙ୍କର ଆରୋଗ୍ୟ କାମନା କରି ଏବଂ ତାଙ୍କର ଦୀର୍ଘ ଜୀବନ କାମନା କରି ମୁଁ ନିବେଦନ କରୁଛି ଠାକୁରଙ୍କୁ, ସେ ଠାକୁର ତାଙ୍କର ସମସ୍ତ ରୋଗ ନିରାକରଣ କର ଏବଂ ସେ ଭୋଗରାଇବାସୀଙ୍କ ପୁଣି ସହିତ ପୁଣି ସେ ଆସନ୍ତୁ, ସେ ଆମ ସହିତ ମିଶନ୍ତୁ, ଏହା ହିଁ ଆମର ପ୍ରାର୍ଥନା। ବାର୍ଦ୍ଧକ୍ୟ ଜନିତ ଅସୁସ୍ଥତା ସାଙ୍ଗକୁ ହାତ ଭାଙ୍ଗିଯିବା ଯୋଗୁଁ ତାଙ୍କୁ ଗତ 3 ମାସ ହେଲା ହସ୍ପିଟାଲରେ ରହି ଚିକିତ୍ସିତ ହେଉଛନ୍ତି। ଗତକାଲିଠାରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅଚାନକ ଅବନତି ପରିଲକ୍ଷିତ ହେବା ପରେ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଏହି ଖବର ପାଇବା ପରେ ବାଲେଶ୍ୱର ଜିଲ୍ଲା ଭୋଗରାଇର ବିଧାୟକ ଅନନ୍ତ ଦାସ ବାବା ଚନ୍ଦନେଶ୍ୱର ମନ୍ଦିରରେ ପ୍ରଦୀପ ପ୍ରଜ୍ୱଳନ କରି ଆରୋଗ୍ୟ କାମନା କରିବା ସହିତ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଫର ଓଡ଼ିଶା।